ଗଳ୍ପ ମହାଶ୍ମଶାନ। ଲେଖକ ଶ୍ରୀ ଗୋପୀନାଥ ମହାନ୍ତି। ଘର ନାହିଁ, ଭଙ୍ଗା କାନ୍ଥ ବି ନାହିଁ, ପାଚିରି ନାହିଁ, ବାଡ଼ ନାହିଁ, ଗଛଟାଏ ବି ନାହିଁ, ମଣିଷ ନାହିଁ, ଗୋରୁ ଗାଈ ବି ନାହାନ୍ତି। ଗୋଟାଏ ଅଛିଣ୍ଡା ଦଣ୍ଡା, ସେଇ ଖାଲି ପୋଡ଼ା ଜଳା ଭଙ୍ଗା ତଡ଼ା ଦାଗ ଗୁଡ଼ାଏ। ଧ୍ୱଂସର ଖଣ୍ଡ ବିଖଣ୍ଡ। ଫମ୍ପା ପବନ ହାଉଳି ହୁଏ, ଖରା ପିଟେ, ମେଘ ଦିନେ ଗଳଗଳ ଅଜାଡ଼େ, ଆଶ୍ରା ନାହିଁ। କେତେଟି ସେ ମଶାଣିରେ ଲୋକେ ଅରାଏ ଅରାଏ ଫୁଲ ବଗିଚା ଲଗାଇଥାନ୍ତି, ଆଉ କେଉଁ ପ୍ରକାରେ ହେଲେ ତାକୁ ସଜେଇଥାନ୍ତି। ମଣିଷର ମାଟି କବର ଉପରେ କେଉଁଠି ଦିଶେ କାରୁକାର୍ଯ୍ୟମୟ ଅଟ୍ଟାଳିକା। ସେ କ'ଣ ତାଜମହଲ? ସେ କ'ଣ ଛତିଆ ଗାଁର କେଉଁ ଦେଉଳ? ଟିକିଏ କିଏ ମନେ ପକାଇଦେଲେ ସବୁ ମନଭୁଲା ରୂପଭେକ ତାର ମୁହୂର୍ତ୍ତକେ ଉଭେଇଯାଏ। ସାମ୍ନାରେ ଲମ୍ବେ ହାଉଆ ପୁଙ୍ଗା ଦଣ୍ଡାଟା ଦୂରରେ ହଜିଯାଏ। ମନେ ନ ପଡ଼ିଲେ ସେ ଖାଲି ଗୋଟାଏ ଦଣ୍ଡା। ସେଇ ବାଟେ ଆର ଗାଁକୁ ବାଟ, ଖାଲି ଗୋଟିଏ ବଗିଚା, ସେଠି ଫୁଟେ ବଉଳ କି ଛୁରୀ ଅନା, ଗୋଲାପ କି ଚମ୍ପା। ଖାଲି ଗୋଟିଏ ସୁନ୍ଦର କୋଠା, ହୁଏତ ଖୁବ୍ ଦାମୀ। ଖାଲି ଗୋଟିଏ ସୁନ୍ଦର କାହାଣୀ, ଉତ୍ତେଜକ ଇତିହାସ, ତାକୁ ଈର୍ଷା କରିହବ। ସେମିତି ଗୋଟିଏ କାହାଣୀ ହିଁ ଭେଟିଥିଲି କେବେ କେବେ ସାଲରେ କି ତାରିଖରେ, ସେଥିରେ ପ୍ରୟୋଜନ ନାହିଁ। ସତେ ଯେମିତି ଆଜି ଦ୍ୱିପହରରେ। ଦାଉ ଦାଉ ଖରାରେ ଦିଶୁଛି କେତେ ଦୂରକୁ ବୁଲି ଧାନକ୍ଷେତ। ସେଠି ଶୁଖିଲା ମୂଳିର ଖୁଣ୍ଟା, ତାହାରି ମଝିରେ ସଡ଼କ। ସାଇକେଲ ଚଢ଼ି ଆମେ ଦିହେଁ ଯାଉଥାଉ। ଇଏ ସବୁଯାକ ନରୀ ମହାଜନଙ୍କ ଧାନକ୍ଷେତ ଆଜ୍ଞା, ନବୀନ ମତେ କହିଲା। ନବୀନ ମୋର ସ୍ଥାନୀୟ ସହକାରୀ। ସବୁ କେତେ? 400 ଏକରରୁ କମ୍ ହେବ ନାହିଁ ପରା। ସେ କ'ଣ ସାମାନ୍ୟ? ଚୁପଚାପ ଚାଲିଥାଏ ପବନ ଉଜାଣି। ଆଉ ଖଣ୍ଡେ ବାଟ ପରେ ନବୀନ କହିଲା, ଆଉ ଦେଖନ୍ତୁ, ଇଏ ଆମ୍ବ ତୋଟାମାଳ ଆଜ୍ଞା, ଅନ୍ଧାରୁଆ ଦିଶିବା ଯାକେ ଲାଗି ରହିଛି। ହେଇ ସେଠି ଜଙ୍ଗଲ ପରି ନଡ଼ିଆ ତୋଟା। ଦେଖନ୍ତୁ ଏଠି ଏକର ଏକର ସବୁ ଭୁସାୱଲ କଦଳୀ। ଦେଖିଲେ କେଡ଼େ ଚମତ୍କାର, ସବୁ ନରୀ ମହାଜନଙ୍କର। ପୁଣି ଚୁପଚାପ। ଏଇ ତାଙ୍କ ପୋଖରୀ ହେଲା ଆଜ୍ଞା। କୋହୁ କୋହୁ ପ୍ରକାଣ୍ଡ ପୋଖରୀରେ ବଡ଼ ରୂପା ଛୁରୀ ପରି ଡେଇଁଲା ଗୋଟିଏ ମାଛ। ଏମିତି ବହୁତ ପୋଖରୀ ନରୀ ମହାଜନଙ୍କର ଖବର କାଗଜରେ ନିଲାମ ଇସ୍ତେହାରରୁ ଅଧେ ତାଙ୍କର। ଗାଁ ପାଖ ହୋଇଗଲା। ମୋର ମନେ ପଡ଼ୁଥାଏ ଆମ ଗାଁ। ଆଗେ ଆମ କ୍ଷେତବାଡ଼ି, ଆମ ଘର ବୋଲି ଯାହା ଥିଲା, କ୍ରମେ କେତେବେଳୁ ମୁଁ କେବେ ନ ଦେଖିଥିବା ନରୀ ମହାଜନଙ୍କ ସଙ୍ଗରେ ନିଜର ଆର୍ଥିକ ଅବସ୍ଥାକୁ ତୁଳନା କରୁଥାଏ। ଏସବୁ ତାଙ୍କର। ସେ ଜଣେ ଗାଁ ମହାଜନ, ଏ ଅଞ୍ଚଳର ବହୁ ଲକ୍ଷପତି। ମୋ ପରିବାରର ଏକମାତ୍ର ସମ୍ବଳ ମାସକୁ ମାସ ମିଳୁଥିବା ମୋର 400 ଟଙ୍କା ଦରମା। ଆମେ ସେତିକିରେ ସହରର ରହି କିଣିଖିଆ। ଯେଉଁଦିନ ତା ସରିଯିବ କି ମୁଁ ଆଉ ନଥିବି, ପିଲା 7ଟି ଓ ତାଙ୍କ ମା କେମିତି ଚଳିବେ? ବଡ଼ଟି ଲାଗି ଯାଇଥିବ ବୋଧହୁଏ, କିଏ ଜାଣିଛି। ଲାଗିଥିଲେ ବି ଯଦି ମୋର ପରି ତାର ଭାଗ୍ୟ ବି ହବ, ମାସକୁ 400 ପାଉ ପାଉ ତାକୁ ବି ଲାଗି ଯାଇଥିବ 15 ବର୍ଷ। ଆଉ ନରୀ ମହାଜନ? ନବୀନ କହିଲା, ଏଇ ଘର ଆଜ୍ଞା। ସାମ୍ନାରେ ବଡ଼ ଦୋମହଲା କୋଠା। ଆମେ ପଢ଼ିଥିବା କଲେଜ କୋଠାର ଗଢ଼ଣ ତାର ଅଧା। ତା ସାମ୍ନାରେ ଏମୁଣ୍ଡୁ ସେମୁଣ୍ଡ ଯାକ ବାଟ ଲମ୍ବିଛି, ଫର୍ଚା ସିମେଣ୍ଟ ଛୁଆଣି ହୋଇ ଅଗଣା ପରି। ତା କରେ କରେ ଗୁହାଳ ଗୁଡ଼ିକ ବହୁତ ମହାଜନ ଗୋରୁମାନଙ୍କୁ ଆପଣା ଆଖି ଆଗରେ ରଖନ୍ତି। ଗୁହାଳ ସରିରେ ଲମ୍ବ ହୋଇ ପକ୍କା ଧାନ ଅମାର ଗୁଡ଼ିକ। ମୋ କାମ ଥିଲା ସେ ଧାନ ଅମାର ମାନଙ୍କରେ କେତେ ଧାନ ଥିବ ତାକୁ ଦେଖି ଅନ୍ଦାଜ କରିବା। ତହିଁରୁ କେତେ ଅଂଶ ମାଲିକଙ୍କ ନିଜ ବ୍ୟବହାରରେ ଲାଗିବ ଅନ୍ଦାଜରେ ତାକୁ ହିସାବ କରିବା। ସେତିକି ଅଲଗା କରିଦେଇ ବାକିତକ ସରକାରୀ ନିର୍ଦ୍ଦେଶ ଅନୁସାରେ ବିକ୍ରି କରିବେ ବୋଲି ସରକାରୀ ହୁକୁମ କାଗଜ ପୂରଣ କରିଦେଇ ତାଙ୍କ ଉପରେ ଜାରି କରିଦେବା। କଳା, ସରୁ, ଡେଙ୍ଗା, ଚନ୍ଦା, ବୁଢ଼ା ଲୋକଟିଏ, ଅଳ୍ପ ବଙ୍କା, ସାନ ମୁହଁ, କେମିତି ବଳା ବଳା ଶାନ୍ତ ଆଖି, ଦୃଷ୍ଟିର ଭଙ୍ଗୀ ଆଖି ଖାଲି ଅପେକ୍ଷା କରି ରହିଲା ଭଳି। ସେଇ ନରୀ ମହାଜନ। ଶୁଣିଲେ, ଅମାର ଦେଖାଇବାକୁ ଆପତ୍ତି କଲେ ନାହିଁ। ସେ କାମ ସରିଲା, ହିସାବ କରି ଟିପିଲି। 2-2-5 ହେଲା ପରି କହିଲି, ଆପଣଙ୍କର ଏଡ଼େ ବଡ଼ କୋଠା, ଟିକେ ଦେଖନ୍ତି ଆଜ୍ଞା। ସେଥିରେ ବି ଆପତ୍ତି ନାହିଁ। ପିଣ୍ଡାଏ ପିଣ୍ଡାଏ ତଳ ମହଲା ବୁଲି ଦେଖାଗଲା। କିଏ ସବୁ ଅଛନ୍ତି ତେଣେ। ଗଲି ନାହିଁ। ତାପରେ ଉପର ମହଲା। ମୁଁ ନ କହୁଣୁ ସେ ପ୍ରତି ବଖରା ଖୋଲି ଦେଖାଉଥାନ୍ତି। ମଣିଷ ନଥିଲେ। କେଉଁଠି କେଉଁଠି ଖଟ ସିନ୍ଦୁକ ଏଣେ ତେଣେ। କେତେ ଘର ଖାଲି, ସବୁ ଘରେ ଅଳନ୍ଧୁ ଅଳିଆ, ଯେପରି କେଉଁ କାଳୁ ଓଳିଆ ହୋଇନାହିଁ। କ୍ଷମା କରିବେ, ପଦେ କହିବି ଆଜ୍ଞା? ଆଖି ଯୋଡ଼ିକ ସେମିତି ଅପେକ୍ଷା କରି ମୋ ମୁହଁକୁ ଅନାଇ ରହିଲା। କହିଲି, ଆପଣ ଏତେ ବଡ଼ ଲୋକ,
ଏଡ଼େ ସୁନ୍ଦର ଏଡ଼େ ବଡ଼ କୋଠା ଆଜିକାଲି ତୋଳିଲେ 2.5 ଲକ୍ଷ ଟଙ୍କାରୁ କମରେ ହେବ ନାହିଁ। କିନ୍ତୁ କ'ଣ ହୋଇପଡ଼ିଛି ଏ ଘର? କେବେ ଖୋଲା ବି ହେଉନାହିଁ। ଓଳିଆ ହେବା ତ ଦୂରର କଥା। ସେ 70-75 ବର୍ଷର ଦେହ ହଠାତ୍ କୋହରେ ଝାଙ୍କି ହୋଇଗଲା। ମୁହୂର୍ତ୍ତକେ ସବୁ ଗଲା ବଦଳି। ସେ ପିଲାଙ୍କ ପରି କାନ୍ଦିଲେ। କହିଲେ, ଆଉ କାହା ପାଇଁ ଆଜ୍ଞା? କାହା ପାଇଁ ଘର ଓଳିଆ ହେବ, ସଜା ହେବ? ଗୋଟି ଗୋଟି ହୋଇ 6 ପୁଅ ଗଲେ, 6 ବୋହୂ ଗଲେ, 20ଟି ନାତି ନାତୁଣୀ ଗଲେ। ରହିଛି 3 ବର୍ଷର ନାତି ପିଲା ବକଟେ। ଡରରେ ତା ମାମୁଁ ଘରେ ଥୋଇଛି। ତାକୁ ସମସ୍ତେ କଲ୍ୟାଣ କରନ୍ତୁ ଆପଣମାନେ। ତାକୁ ଅବା କି ଆଶା କି ଭରସା ରଖିଛି ମୁଁ? ସମସ୍ତେ ତ ଗଲେ, ମୁଁ ଚୌକିଆ ହୋଇ ସମ୍ପତ୍ତି ଜଗିଛି କାହା ଲାଗି? ମୋ ନିଶ୍ୱାସ ବନ୍ଦ ହୋଇ ଆସିଲା। ତୁନି ହୋଇ ପଳାଇ ଆସିବାକୁ ତର ସହିଲା ନାହିଁ।